ଆଜ୍ଞା ବାଉଛି ଏଟା ହାରମୋନିୟମ ହାରମୋନିୟମ ର ଏ ସେ ଗୋଟା ରୋଗ ଏଇଟା କଣ ଏଟା ହାରମୋନିୟମ ଏଟା ଯନ୍ତ୍ର ୟେସ୍ ୟେସ୍
रूपा रूपा बस मोड़ो भीतर नाली लो बुढ़ी छेली आउ एते भाव देनी तो भाव गुड़ा उड़ी उड़ी आउ धीरे धीरे जीवु फिरी बस गात ए धन के कटा कटा जाओ छे गाड़ी गो सागाड़ा गाड़ी सेटा जदी कटा कटा होची सेटा अठा मातो न ए आमो खट कट कट तो हम फिरंगो कंटा बाड़ी दिस आउ के को होबो से सार घर घर खट के जाउची पड़े ना सिनी बाणो नाती ए धन नाही दे नाही दे कौन मुहा के मड़ी गो सागड़ गाड़ी अरे पप्पू अरे तो भाउज नाचुची तोर किसी हो नहीं गोटे हो नहीं कहीं हम ना पाय कपड़ा साधु लक्षण तोर झो लाइव डांस कर जे तोर किछि हो नै नाउरी बड़ा धीर मोर काय कोन हो एटा काठुटा अरे लखणो बड़ापा ए तू तो उडा फिजिकल फिटनेस टोकाटा हां हां आ त सुंदरी नाचु जे तोर किछि हो नै बड़ापा मु पाली धर छी मोर काय कोन हो अरे तोर हौ जे तू चापी दउ आ त तमोर कार किछु नै मो दिमुडे हि दउ कोन हो छी अरे तो देह दुर्बल हो गलानी सेति बे सेति लागु छी बस ठीक मेडिकल जा काली सकाळ नै जा ट्रीटमेंट हो हे बाहारे बोने छी देसी बिहाना हमरे देसी आउ होने ब्लॉक रे मिल छी मागाना बिहान नान न खाओ पोको मार देबो हे बाहारे बोने छी देसी बिहाना माने तू एई हमरो एई लाइट रे बोलू अंधार बोले लोक त देख के भेटणा है जी काहे की एडी ए दना ए धाना उछली जीबा के कुआ लगाड़ी गो सागड़ा गाड़े ओ ए धाना के कटा कटा जाओ छे गाड़ी गो ठीक पथर विराट कायो गोंजा सेटा कोन
ଘରକୁ
ମହୁଟା କୁ ଭାସ୍କର ରଖିଦେଲି। ମୋ ସ୍ତ୍ରୀ କହିଲି ତୁ ସମସ୍ତଙ୍କ ଚାଳ ଓରା ଦେଖିବୁ, ମୁଁ ଯେତେବେଳେ ଗାଧେଇ ଝାଡା ଯିବୁ ଗଛ ଖୋଲ ଖୋଲ। ସାରା ଦଶ ବାର ଦିନ ପଳେଇଛି, ଏ ଯୋଉ କୁମୁଡାଳ ପାଲାରୁ ଫେରିଲା ବେଳକୁ ମୋ ସ୍ତ୍ରୀ କହୁଛି ତମେ କାଇଁ ମହୁ ଖୋଜ ଆମ ଗୁହାଳ ଘର ଓରାରେ ସ୍ତ୍ରୀ ଲୋକ ସତ କହୁଥିଲା ମିଛ କହୁଛି। ମୁଁ ଯାଇକି ଦେଖିଲା ବେଳକୁ ବିଶ୍ୱାସ କରିବିନି ସାରେ, ଗୋଟା ବିରାଟ କାୟ ମହୁ ଫେଣା। ମୁଁ କହିଲି 20-30 କିଲୋ ମହୁ ବାହାରିବ, ମୋ ସ୍ତ୍ରୀ କି କହିଲି ସେ ଶଙ୍କରା ବୁଢ଼ାରୁ ଲିଶୁଣି ଆଣ, ଲିଶୁଣି ପକେଇଦବା ମହୁଟାକୁ ପାରିଦବା। ଆଉ ଯାଉ, ଏତେ ମହୁ ପାଇଲୁ ମାଗଣାରେ ମାଗଣାରେ, ତତେ ଆଉ ବୁଲିବାକୁ ପଡିବନି ନା ପରା। ସିଏ ସିଡି ଆଣିକି ଦେଲା, ମୁଁ ଯେତେବେଳେ ସିଡି ପକେଇକି ଚଢିବା ପାଇଁ ଯାଇଛି ମହୁ ପାରିବା ପାଇଁ। ଏଇଠି ଶୁଣୁଛ, ତମେ ମୋର ଗୋଟିଏ ବୋଲି ଡାଙ୍ଗ, ଆଉ କଣ ଦି ଚାରିଟା ହେଇଥାନ୍ତି। ତମେ ଯଦି ଯିବ ହାରି ମୁଁ କେମିତି ବଞ୍ଚିବି କହିଲା। ତୁ କଣ ମୋ ସ୍ତ୍ରୀ, ତମେ ଏଇଠି ରୁହ। ତୁ କଣ ମୋ ସ୍ତ୍ରୀ, ମୁଁ ଦେଖୁଛି ସେ ମହୁ। ତୁ ପୁରା ଶାଳୀ ହିସାବ, ତୁ କାଇଁ ଫୁଟେ ଦଉଛୁ ପାଦଟାକୁ। ମୋ ଭଉଣୀ ପରା ଆସିନି। ନାଇଁ, ମୋ ସ୍ତ୍ରୀ ମତେ ଭାରି ଭଲ ପାଏ, କହିଲା ତମେ ରାତି ଅନିଦ୍ରା ହେଇକି ଆଇଛ, ଯଦି ଚଢିକି ତଳକୁ ପଡିଗଲ ତାହେଲେ ମରିଗଲେ ବିଧା ହବ ତା ପାଶ ଭଲରେ ରହିବି, ଯଦି ହାତ ଗୋଡ ଭାଙ୍ଗିଗଲା କୋଉଠୁ ପଇସା ଆଣିବି। ଠିକ ଅଛି, ତୁ ଚଢେ ମୁଁ ଧରୁଛି। ମୁଁ ସିଡି ଧରିଲି, ମୋ ସ୍ତ୍ରୀ ଚଢିଲା, ତାପରେ ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆଇଲା। ସ୍ତ୍ରୀ ଲୋକଟା ଚଢିଛି, ଯଦି ମହୁ ଫେଣା ଭାଙ୍ଗିଯିବ ମହୁ ସବୁ ତଳେ ପଡିଯିବ, ସବୁ ବୋହିଯିବ ତଳେ। ମୁଁ ଗୋଟେ ଥାଳି ଦେଖେଇଛି, ଗୋଟେ ହାତରେ ନିଶୁଣି ଧରିଛି, ଗୋଟେ ହାତରେ ଥାଳି ଦେଖେଇଛି, ମୋର ଉପରେ ଚଢିଛି। ବିଶ୍ୱାସ କରିବୁନୁ କାଳୁ ଭାଇ, 10 ମିନିଟ ପରେ ଟପ କିନ ଟୋପେ ମହୁ ଥାଳିରେ ପଡିଲା। ରୂପା, ଆରେ ଆରେ କହୁଛୁ ବିରାଟ କାୟ ମହୁ ଭରା ହେଇଛି। ଯଦି ବିରାଟ କାୟ ମହୁ ଭଣାଟା ହେଇଛି ତାହେଲେ ଟୋପାଟା କେମିତି ପଡିଲା? ସେ କେମିତି କଣ ପଡିଲା, ଟୋପେ ତ ପଡିଯିବ। ତାପରେ କଣ ହେଲା, ମୁଁ ତାକୁ ଚାଟି ଦେଲି। ଯାଉ, ଟୋପା ଟିକେ ପଛେ ହଉ, ତୋ ସ୍ୱର ଉପରେ ତାର କିଛି ପ୍ରଭାବ ପଡିବ ନା। ସେଟା କାଇଁ ଗୋଟେ ଖାରିଆ ଖାରିଆ ନୁଆ ନୁଆ ନାଗିଲେ ଆଉ ମୁଁ ଭାବିଲି ମହୁଟା ପାଗି ନାହିଁ। ଆଉ ଆଉ 2 ମିନିଟ ଗଲା, ଟପ ଟପିକି ଆଉ 2 ଟୋପା ପଡିଲା, ତାକୁ ଚାଟିଦେଲି। ତା ଟେଷ୍ଟ କେମିତି ଆସିଲା? ସେଇ ଖାରିଆ ନୁଆ। ମହୁଟା ଗୁହାଳ ଘରେ ଅଛି ତ, ସେଥିପାଇଁ ସେମିତି। ମୁଁ ଭାବିଲି ଗାଈ ମୁତ ଗ୍ୟାସ ବାଜି ଅଛି। ଆଉ 5 ମିନିଟ ଗଲା, ଟପ ଟପିକି ଆଉ 4 ଟୋପା ପଡିଲା, ତାକୁ କଣ କଲୁ? ଚାଟିଦେଲି। ଟେଷ୍ଟ କେମିତି ଆସିଲା? ସେଇ ଖାରିଆ ନୁଆ। ଏମିତି କେମିତି ହବ? ଆଉଟରେ ପଡିଲେ ମହୁଟା କଣ ଏମିତି ଖାରିଆ ନୁଆ ଲାଗୁଛି ରେ। ଆଉ 5 ମିନିଟ ଯାଇଛି, ଉପରୁ ଗଳ ଗଳ କରି ମହୁ ପଡିଲା, ମୁଁ ଅଧା ପିଇଛି, ଅଧା ତଳେ ଅଧା ଥାଳିରେ। ରୂପା, ତୁ ଅଧେ ପିଇଲୁ? ଅଧେ ଥାଳିରେ? ଏତେ ମାତ୍ରାରେ ବୋଇଲା, ଅଧେ ଥାଳିରେ ଅଧେ ତଳେ ଅଧେ ମୁଁ ପିଇ ଦେଇଛି। ସେ ସିନା ଟୋପେ ଟୋପେ ବୋଲି ତତେ ଲୁଣିଆ ଲୁଣିଆ ଖାରିଆ ଖାରିଆ ଲାଗିଲା, ଇଏ ତ ଅଧିକା ଆସିଲା, ତ ୟା ଟେଷ୍ଟ କେମିତି ଆସିଲା? ଏ ବି ସେଇ ଟେଷ୍ଟ ଲାଗିଲା, ସେ ନୁଣିଆ ଖାରିଆ। ଆରେ ମହୁଟା ଚଢିଗଲା, ତତେ ମନା କରୁଛି ସ୍ତ୍ରୀ ଲୋକଟା ଉପରେ ଚଢ଼ରେ ମହୁ ଫେଡ଼ା ଭାଙ୍ଗିଦେଲୁ କହିକି ତୁ ଉପରକୁ ଅନେଇଛି। ସେଟା ମହୁ ଫେଣା ନୁହଁ, ସେଟା ଗୋଟେ ବିରୁଡ଼ି ଭରାଟା। ତମ ଆଡେ ବିରୁଡ଼ି ଭରାରୁ ମହୁ ଧରୁଛି? ନାଇଁ ସାର, କଥା କଣ ସେଠି ଆଉ କୋଉଠି? ଇଏ ସ୍ତ୍ରୀ ଲୋକଟା ଯେତେବେଳେ ଚଢିଛି, ମହୁ ଭାବିକି ବିରୁଡ଼ି ଘରରେ ହାତଟା ମାରିଦେଇଛି ମାରିଦେଇଛି, ଗୋଟେ ବିରୁଡ଼ି ଗାଲକୁ ଟପ କିନା ମାରିଛି ମାରିଛି। ଯେତେବେଳେ ଗାଲକୁ ଗୋଟେ ବିରୁଡ଼ି ମାରିଛି, ସେ ଟପ କିନା ଟୋପେ ମୁତିଛି। ଯେତେବେଳେ 2ଟା ବିରୁଡ଼ି ମାରିଛି ଟପ ଟପ 2 ଗାଲକୁ, ସ୍ତ୍ରୀ ଲୋକଟା କେତେ ପାୱାର ତୋର ସମାଇବ, 2 ଟୋପା ମୁତିଛି। ଯେତେବେଳେ 15-20ଟା ବିରୁଡ଼ି ଭାଟୁ ଭାଟୁ କରି ମାରିଦେଇଛନ୍ତି, ସେ ତ ଗୁଦୁ ଗୁଦି କରି ମୁତି ଦେଇଛି, ମୁଁ ତାକୁ ପିଇ ଦେଇଛୁ। ଅଭଦ୍ର କୁଠିକାର, ଆରେ ସ୍ତ୍ରୀର ପରିସ୍ରା ପିଇ ଆସି ସଭା ଉପରେ ମଞ୍ଚ ଉପରେ ଆଲୋଚନା କରୁଛୁ, ସେ ମହୁ ପିଇବି ଆଉ ପାଟିଗନା? ନା ନା ନା।